ସମବାୟ ବ୍ୟାଙ୍କ ନାଁ ଦୁର୍ନୀତି ବ୍ୟାଙ୍କ। 5 ବର୍ଷରେ 221 କୋଟି ଟଙ୍କା ଆତ୍ମସାତ। ବିଭାଗରେ ଚାଲିଛି ରାଜାଙ୍କ ରାଜ। ସବୁ ସୀମା ଟପିଲାଣି ସମବାୟ ବିଭାଗ। ଥରେ ଭଲ କରି ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଏହି ତଥ୍ୟ ଉପରେ। ସରକାରଙ୍କ ସମବାୟ ବିଭାଗର ତଥ୍ୟ କହୁଛି, କେବଳ ଏହି 5 ବର୍ଷ ମଧ୍ୟରେ ରାଜ୍ୟରେ 26ଟି ମଣ୍ଡଳରେ ପାଖାପାଖି 221 କୋଟି ଟଙ୍କାର ଅର୍ଥ ଆତ୍ମସାତ ଓ ଅନିୟମିତତା ହୋଇଛି, ଯେଉଁଥିରେ ସର୍ବାଧିକ ବ୍ରହ୍ମପୁର ପାରଳା ଖେମୁଣ୍ଡି ସମବାୟ ସହରାଞ୍ଚଳ ବ୍ୟାଙ୍କରେ 2015 ମାର୍ଚ୍ଚ ସୁଦ୍ଧା 126 କୋଟି ଟଙ୍କାର ଅର୍ଥ ଆତ୍ମସାତ ହୋଇଛି। ଏହାକୁ ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ମାମଲା ରୁଜୁ କରିଛନ୍ତି, ହେଲେ 5 ବର୍ଷ ଭିତରେ ମାମଲା ଶେଷ ହୋଇପାରିନାହିଁ। ସେହିପରି ବଲାଙ୍ଗୀର DCCB ରେ 1,47,69,034 ଟଙ୍କାର ଅନିୟମିତତା। କଟକ ସହରାଞ୍ଚଳ ସମବାୟ ବ୍ୟାଙ୍କରେ 23.86 କୋଟିର ଆତ୍ମସାତ। ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 1,92,91,151 ଟଙ୍କା। କଟକସ୍ଥିତ ସହରାଞ୍ଚଳ ସମବାୟ ବ୍ୟାଙ୍କ ଲିମିଟେଡ଼ରେ 2,55,84,746 ଟଙ୍କା। କେନ୍ଦୁଝର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 16,27,28,787 ଟଙ୍କା। ବାଙ୍କି CCB ଲିମିଟେଡ଼ରେ 8,90,73,049 ଟଙ୍କା। ବ୍ରହ୍ମପୁର ସହରାଞ୍ଚଳ ସମବାୟ ବ୍ୟାଙ୍କ ଲିମିଟେଡ଼ରେ 3,87,22,913 ଟଙ୍କାର ଅର୍ଥ ଆତ୍ମସାତ ହୋଇଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଗଞ୍ଜାମ ଜିଲ୍ଲାରେ ପରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜିଲ୍ଲା, ଯେଉଁ ଜିଲ୍ଲାକୁ ସ୍ୱଚ୍ଛ ଜିଲ୍ଲାର ଡିମ୍ଡିମି ପିଟୁଛନ୍ତି। ଗଞ୍ଜାମ ଜିଲ୍ଲାରେ 120 କୋଟି ଟଙ୍କା ଚୂନ ଲଗାଇଦେଲେ ସେବା ସମବାୟ ସମିତିର ଅଧିକାରୀମାନେ ଏବଂ ପଇସା ଚାଷୀଙ୍କଠୁ ଲୁଟ୍ କରିକି ନେଇଗଲେ। ଆଜି ପର୍ଯ୍ୟନ୍ତ ଆକ୍ସନ ହେଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ସେବା ସମବାୟ ସୋସାଇଟିରେ, ତାଙ୍କ ନିଜ ଭାଇ ସେବା ସମବାୟ ସୋସାଇଟିର ସଭାପତି ଅଛନ୍ତି, ସେଇଠି ଆପଣଙ୍କର ଗୁରୁଡ଼ି ଝଡ଼ିଆରେ ଚାଷୀଙ୍କର ପଇସା ଲୁଟ୍ ହୋଇଗଲା। ଚାଷୀ ବିଧାନସଭାକୁ ଆସିକରି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ମାତ୍ର ନାମକୁ ମାତ୍ର 4 ଜଣଙ୍କୁ ଗିରଫ କରିକି ନେଇଗଲେ। କିନ୍ତୁ ଯେଉଁମାନେ ପ୍ରକୃତରେ ଏଥିରେ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀଙ୍କର ଭାଇ ଆରେଷ୍ଟ ହେବା କଥା, ସେ ଯେଉଁ ପଇସା ଲୁଟିକି ଖାଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା ନାହିଁ। ଯଦି ଆଇନ ତା ବାଟରେ ଯିବ, ତାହେଲେ 222 କୋଟି ଟଙ୍କା ଗରିବ ଚାଷୀଙ୍କର ଯେଉଁ ଲୁଟ୍ ହୋଇଛି, ସେ ପଇସା ବାହାର କରାନ୍ତୁ, ଚାଷୀଙ୍କୁ ଫେରସ୍ତ କରନ୍ତୁ। ଯେଉଁ ଅଧିକାରୀମାନେ, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀଙ୍କର ଭାଇ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଓଡ଼ିଶାରେ କୋପରେସନଟା ଲୋପ ପାଇଗଲା, କରପ୍ସନରେ ବୁଡ଼ି ଯାଇଛି ବ୍ୟାଙ୍କ ସୋସାଇଟି, ଅତି ଯାହାକୁ କୁହାଯାଏ ଦୁର୍ନୀତି ଭିତରେ ବୁଡ଼ି ଯାଇଛି। ଏହାର ଗୋଟେ ସଂଶୋଧନ ଦରକାର, ଟୋଟାଲ ରାଣ୍ଡମ ଗୋଟେ ପରିବର୍ତ୍ତନ ଦରକାର, ତାହେଲେ ଏ କୋପରେସନ ସ୍ଥିତିବ, ରାଜ୍ୟରେ କିଛି ଲୋକଙ୍କ କାମ। ସେପଟେ ଏନେଇ ବିଭାଗ ପକ୍ଷରୁ କୁହାଯାଇଛି, କିଛି ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇ ମାମଲା ରୁଜୁ କରାଯାଇଛି, ହେଲେ ଉତ୍କଳ ସମବାୟ ବ୍ୟାଙ୍କ ଭୁବନେଶ୍ୱରରେ 92,470 ଟଙ୍କା ଏବଂ ନାର୍ଲା ସମବାୟ କେନ୍ଦ୍ରୀୟ ସମିତି ବ୍ୟାଙ୍କରେ 3,98,740 ଟଙ୍କାର ମାମଲା ରଦ୍ଦ ହୋଇଯାଇଥିବା ବିଭାଗୀୟ ପକ୍ଷରୁ ଦର୍ଶାଯାଇଛି। ମାତ୍ର ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ଯେ ଏ ବିଭାଗରେ ଦୁର୍ନୀତି କି ଭ୍ରଷ୍ଟାଚାରକୁ ସବୁ ବିଧାୟକମାନେ ସମସ୍ତ ସରକାରୀ ଦଳ ଆକୁ ଚପେଇକି ରଖୁଛୁ ଏହି ସକାଶେ, କାରଣ ଇଏ ଗୋଟିଏ ରାଜନୈତିକ ପଶାପାଲି ହେଇଛି, ଯେଉଁମାନଙ୍କୁ ନଜର ଯେଉଁମାନଙ୍କୁ କଏଦ କରି ରଖି ଯେଉଁମାନଙ୍କୁ ନିୟନ୍ତ୍ରଣ ରଖିକି ଭୋଟ ସଂଗ୍ରହ ଗୋଟେ ମାଧ୍ୟମ ହେଇଛି। କାହାକୁ ଆମେ କାହାର ଧାନ ନେବୁ, କାହାର ଧାନ ନ ନେବୁ, କିପରି ନେବୁ, କାହାକୁ ଋଣ ନ ଦେବୁ, ଏବଂ ଏଇଟା ଏତେ ଜାଲିଆତି କାରବାର ଚାଲିଛି। ଏବଂ ସବୁ ଜାଗାରେ ଯଦି ଦେଖିବେ ନା, ସ୍ଥାନୀୟ ସରକାରୀ ଦଳର ବିଧାୟକମାନେ ଆକୁ ପ୍ରଶ୍ରୟ ଦେଇଛନ୍ତି, କାହିଁକିନା ତାଙ୍କୁ ସାହାଯ୍ୟ କରୁଛି, କିନ୍ତୁ ପ୍ରକୃତରେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ, ସାଧାରଣ ଲୋକମାନେ। କିଛିଦିନ ତଳେ ବିଭାଗୀୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୁରୁଡ଼ି ଝାଟିଆ ସମବାୟ ବ୍ୟାଙ୍କରେ ବଡ଼ ଦୁର୍ନୀତିର ଅଭିଯୋଗ ଆସିଥିଲା, ଖୋଦ ମନ୍ତ୍ରୀଙ୍କ ଭାଇଙ୍କ ନାଁରେ ଆସିଥିଲା ସମ୍ପୃକ୍ତି ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ପ୍ରଦୀପ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।